ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାତ୍ୟାର ରୂପ ନେଲାଣି ୟେସ୍, 24 ଘଣ୍ଟା ମଧ୍ୟରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। 26 ତାରିଖ ସନ୍ଧ୍ୟାରେ ବାତ୍ୟା ସ୍ଥଳଭାଗ ଛୁଇଁବ। ପାରାଦ୍ୱୀପ ସାଗର ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ପବନ ବୋହିବା ଆରମ୍ଭ ହେବ। ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 90ରୁ 110 କିଲୋମିଟର ବେଗରେ ପବନ ବୋହିପାରେ। ଆସନ୍ତାକାଲିଠାରୁ ପବନର ବେଗ ଘଣ୍ଟା ପ୍ରତି 145ରୁ 170 କିଲୋମିଟର ପହଞ୍ଚିବ। ଲ୍ୟାଣ୍ଡଫଲ ବେଳକୁ ପବନ ବେଗ ବଢ଼ି ଘଣ୍ଟା ପ୍ରତି 185 କିଲୋମିଟର ହେବ ବୋଲି ଆକଳନ କରାଯାଇଛି। ବାତ୍ୟା ୟେସ୍ ଏବେ ଦକ୍ଷିଣ ପୂର୍ବ ପାରାଦ୍ୱୀପଠାରୁ 540 କିଲୋମିଟର ଦୂରରେ ରହିଛି। ସେହିପରି ଉତ୍ତର ଉତ୍ତର ପୂର୍ବ ବାଲେଶ୍ୱରଠାରୁ 650, ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦୀଘାଠାରୁ 630 କିଲୋମିଟର ଦୂରରେ ରହିଛି। ବାତ୍ୟା ଦ୍ୱାରା ଉପକୂଳ ଓଡ଼ିଶାର 8ଟି ଜିଲ୍ଲା ଅଧିକ ପ୍ରଭାବିତ ହେବ। ଏନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନିଶ୍ଚିତ ଭାବରେ ବାତ୍ୟାକୁ ନେଇ ଏଥିଲା ବହୁତ ବଡ଼ ଅପଡ଼େଟ୍। ନିଶ୍ଚିତ ଭାବରେ ଏହା ପରେ ମଧ୍ୟ ଆପଣ ଅପଡ଼େଟ୍ ରହିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, କାରଣ ପ୍ରତ୍ୟେକ ମିନିଟ୍ରେ ବାତ୍ୟାର ଗତିପଥ ଚେଞ୍ଜ ହେଉଛି। ସେହି ଅନୁସାରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ରହୁଛି, ନମସ୍କାର।